ସାମାଜିକ ଡାକ୍ତରଖାନା ବିଷୟରେ ଆମେ ପଢ଼ିବା। ଆମେ ଜାଣିବା ଯେ ଡାକ୍ତରଖାନାରେ କିଏ କିଏ ରୁହନ୍ତି। ତମେ ସବୁ ଜାଣିଛ ଡାକ୍ତରଖାନା ସବୁ କିଏ କିଏ ରୁହନ୍ତି। ଆମେ ଜଣେ ଜଣେ କହିବା। କହିଲୁ ତୁ ଡାକ୍ତର, ତୁ କହିଲୁ ନର୍ସ, ତୁ କହ କମ୍ପାଉଣ୍ଡର, ତୁ କହ ତୁ କହ ସୁଇପର। ଆଚ୍ଛା, ଆମେ ଜାଣିଲେ ଯେ ଡାକ୍ତରଖାନାରେ କିଏ କିଏ ସବୁ ରୁହନ୍ତି। ଆମେ ଜାଣିଲେ ଡାକ୍ତର କ'ଣ କରନ୍ତି ନା ରୋଗୀମାନଙ୍କର ସେବା କରନ୍ତି। କାହାର ଖଣ୍ଡିଆ ହେଇଥାଏ, କାହାର ଜ୍ୱର ହେଇଥାଏ, କାହାର ଗୋଡ଼ ହାତ ଭାଙ୍ଗି ଯାଇଥାଏ, ବିଭିନ୍ନ ପ୍ରକାର ମଣିଷ ଶରୀରରେ ରୋଗ ଥାଏ, ଯାହାଫଳରେ ଡାକ୍ତରଖାନାକୁ ଯାଆନ୍ତି। ଆଚ୍ଛା, ଡାକ୍ତରଖାନାରେ ଧର ଆମର ଗୋଡ଼ ହାତ ଭାଙ୍ଗି ଯାଇଛି କି କେଉଁଠି ଘା ହେଇଯାଇଛି, ଡାକ୍ତର କ'ଣ କରନ୍ତି ନା କମ୍ପାଉଣ୍ଡରକୁ କୁହନ୍ତି ସେ ଜାଗାକୁ କ'ଣ କରନ୍ତି ନା ଇଏ କରିବା ପାଇଁ, କ'ଣ ନା ଅପରେସନ୍ କରିବା। କ'ଣ କରାଇବ ଅପରେସନ୍ରେ ନା ଖଣ୍ଡିଆ ହେଇଥିବା ଜାଗାକୁ ଫାଷ୍ଟ କ'ଣ କରାଯାଏ ନା ଏଇଟା ଆମର ହେଉଛି ଫାଷ୍ଟ ଏଡ଼୍ ବକ୍ସ। ଏଇ ଫାଷ୍ଟ ଏଡ଼୍ ବକ୍ସରେ ସବୁ କ'ଣ ଥାଏ ନା ଡେଟଲ୍ ଥାଏ, ହେଲା ଡେଟଲ୍, ତାପରେ ହେଲା ତୁଳା ଥାଏ, ବୁଝିହେଲା, ତାପରେ ଗଜ୍ କପଡ଼ା ଥାଏ, ଗଜ୍ କପଡ଼ା, ବ୍ୟାଣ୍ଡେଜ୍ କପଡ଼ା ଥାଏ, ଏଇଟା ବ୍ୟାଣ୍ଡେଜ୍ କପଡ଼ା ଅଛି। ତାପରେ ଆମର ଯଦି ଗୋଡ଼ ହାତ ଭାଙ୍ଗିଗଲା ଏଇଟାକୁ ଗୁଡ଼ାଯାଏ, ଭିଡ଼ିକି ଗୁରେଇ ଦେଲେ ଯେଉଁ ଭାଙ୍ଗିଯାଏ ନା, ଗୋଡ଼ ହାତ ଯଦି ଆମର ମୋଡ଼ି ହେଇଯାଇଥିବ ଏଇଟା ବାନ୍ଧିଦେଲେ ସେଫ୍ଟି ଟିକେ ରୁହେ।